ସକାଳ ହେଲାଣି, ଉଠିଯାଅ, ଉଠିଯାଅ। ସକାଳ ହେଲାଣି, ଉଠିଯାଅ, ବୁଲିବାକୁ ଯିବା। ଉଠିବାକୁ ଯିବା, ଉଠିଯାଅ ବାବା, ଉଠିଯାଅ ବାବା। କାଦୁ କରିବ କାଦୁ କରିବ ବାବା ଆଇଲାଣି କି? ବାବା ଆଇଲାଣି? ବାବା କହିଲେ ସେ ଗଲା 9ଟା ହେଇଯିବ। ମୁଁ କହିଲି ହଁ। କିଏ ସେ ରେ ଏଇଟା ଶୋଇଛି ଏଠି? କିଏ ଶୋଇଛି? କିଏ ଶୋଇଛି? କିଏ ସେ? କିଏ ଶୋଇଛି? କିଏ ଶୋଇଛି? କିଏ ସେ ଶୋଇଛି? କିଏ ଶୋଇଛି ଏଇଟା? କିଏ ସେ ଶୋଇଛି? କିଏ ସେ? କିଏ ସେ? କିଏ ସେ? ଆସିଲା ଆସି ମାମୁଁ ଆସି ଗାଧୋଇ ପଦା କରିଦେ ବିଲାଟା ଗାଧୋଇନି। ଆସରି ବାରି ଆସ କିଏ ସେ? କିଏ ସେ? କିଏ ସେ ଏଇଟା?